ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟେରୀ ଗୋଟେ ଦାୟିତ୍ୱ ନିଅନ୍ତୁ ଯେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ବି ବନ୍ଦ କରିଦେବା ଦରକାର। କ'ଣ ଦେଇଛନ୍ତି କି ତାଙ୍କେ, କେତେ ଲୋକ ମରୁଛନ୍ତି ଆପଣମାନେ ଜାଣିଛନ୍ତି? ପ୍ରତ୍ୟେକ ଦିନ ଓଡ଼ିଶାରେ ଶହ ଶହ ଲୋକ ମରୁଛନ୍ତି, ଏମାନେ ହିସାବକୁ ନେଉନାହାନ୍ତି, କହୁଛନ୍ତି କାହାର କିଡ଼ନୀ ଫେଲ୍ କଲା, କାହାର ହାର୍ଟ ଆଟାକ୍ ହେଲା ବୋଲି କହୁଛନ୍ତି, କିନ୍ତୁ ପଜିଟିଭରେ ସବୁ ମରୁଛନ୍ତି। ତାଙ୍କୁ ତଦନ୍ତ କରିବା ଦରକାର। ଗୋଟେ ପଟେ ପଜିଟିଭ ସଂଖ୍ୟା ଦିନକୁ ସଂକ୍ରମଣ ବଢ଼ି ବଢ଼ି ଗଲାବେଳେ ଏମାନେ ବନ୍ଦ କରି କରି ଚାଲୁଛନ୍ତି ପୁରା ସମ୍ପ। ଏଇଟା ଗୋଟେ ଏଇଟା ଚିନ୍ତା, ଗୋଟେ ମାନସିକତା ରହିବା ଦରକାର, ମାନବିକତା ରହିବା ଦରକାର ସରକାରଙ୍କର। ତୁମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରି ତ ତୁମେ ଚଲାଉନଥିଲ, ଇଏ ଲୋକଙ୍କ ପଇସାରେ ତୁମେ ଚଲାଉଥିଲ। କମ୍ପ୍ଲିଟ୍ ଗୋଟେ ଜାଗା ବି ବନ୍ଦ ହେବା ଉଚିତ ନୁହଁ, TMC ଫିଏମ୍ସି ସବୁ ବନ୍ଦ କରିବା ଉଚିତ ନୁହଁ।